ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ରାଜ୍ୟର 30 ଗୋଟି ଜିଲ୍ଲାରେ ଏକସଙ୍ଗେ ଏକ ସମୟରେ ଗାନ୍ଧୀଙ୍କ ଓଡ଼ିଶା ଶୀର୍ଷକ ନାଟକ ପରିବେଷିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ସ୍ରଷ୍ଟା ନାଟ୍ୟାନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ କାର୍ଯ୍ୟକ୍ରମକୁ ଶିକ୍ଷାବିତ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉଦ୍ଘାଟନ କରିଥିଲେ। ଗାନ୍ଧୀଙ୍କ ଓଡ଼ିଶା ନାଟକରେ ଅଭିନୀତ ହେବାର ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ଆମ ବାଲେଶ୍ୱରବାସୀଙ୍କ ପାଇଁ ଏକ ଉପହାର। ଗାନ୍ଧୀଙ୍କର ଓଡ଼ିଶା ପ୍ରତି ଯେ କିଭଳି ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ସମ୍ମାନ ଥିଲା, ତାର ଯେତେବେଳେ ଅଭିଭକ୍ତ ବାଲେଶ୍ୱର ଥିଲା ସେତେବେଳେ ସିଏ ଭଦ୍ରକ ଦେଇ ଟିଏଡି ପର୍ଯ୍ୟନ୍ତ ଯାତ୍ରା କରୁଥିଲେ। ସେ ବାଟରେ ଯାଉ ଯାଉ ଦେଖିଲେ ଗୋଟେ ଗଛ ମୂଳରେ ଝିଅଟିଏ, ବେଶ 15-16 ବର୍ଷର ଝିଅଟି, ସେ ତାର ଅଙ୍ଗବସ୍ତ୍ର ନଥିଲା, କେବଳ ଏଇ ନିମ୍ନ ଭାବଟି କେବଳ ଆବୃତ ହୋଇଥିଲା ଆଉ ଅନ୍ୟଟା ହେଇନଥିଲା। ଗାନ୍ଧୀ ବାଟରେ ଯାଉ ଯାଉ ଦେଖିଲେ ଝିଅଟିକୁ, ସେ ତାଙ୍କ ଦେହରେ ଉଡ଼େଇଥିବା ଚାଦରଟି ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ସ୍ମରଣୀୟ ରଖିବା ପାଇଁ ସ୍ରଷ୍ଟାର କଳାକାରମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା ସହ ହିଂସା, ଦେଶ ଓ ଅହଙ୍କାରକୁ ଜଳାଞ୍ଜଳି ଦେଇ ଗାନ୍ଧୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆମେ ସମସ୍ତେ ବାଲେଶ୍ୱରବାସୀ ଏକାଠି ହେବା ଏବଂ ସେଇ ଅହିଂସା ନୀତିକୁ ଆପଣେଇବା। ସମସ୍ତେ ସତ୍ୟ ଅହିଂସା ହିଁ ଆମ ସମସ୍ତଙ୍କର ଜୀବନର ବ୍ରତ ହେଉ। ଆମେ ଓଡ଼ିଶା କାହିଁକି, ଭାରତ କାହିଁକି, ଯଦି ପାଶ୍ଚାତ୍ୟ ଦେଶ କଥା ଦେଖିବୁ, ସେମାନେ ମଧ୍ୟ ଗାନ୍ଧୀଜୀଙ୍କ ଜୀବନଚର୍ଯ୍ୟାକୁ ଆପଣେଇବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି। ମୋର ଗୋଟେ କଥା ସବୁବେଳେ ମନେ ପଡ଼େ, ମୁଁ ସବୁବେଳେ ମଧ୍ୟ ସେଇ ସମାନ କଥା ମୋଠାରୁ ଯେଉଁମାନେ ବୟସରେ ସାନ ସେମାନଙ୍କୁ କହି ଆସିଥାଏ। ଆସନ୍ତୁ ଆଜି ଆମେ ଗାନ୍ଧୀଜୀଙ୍କର 100 ବର୍ଷ ପୂର୍ତ୍ତି, ଓଡ଼ିଶାକୁ ଆସିଥିବା 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗୋଟେ କଥା ତାଙ୍କର ମନେ ରଖିବା। ଆମେ ସ୍ରଷ୍ଟାର ସଭାପତି ଆଲୋକ କୁମାର ସାହୁ ଓ ଉପସଭାପତି ଗୌରୀଶଙ୍କର ସାହାଣୀ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଶ୍ରୀ ବେହେରା ଏଥିରେ ମଞ୍ଚ ପରିଚାଳନା କରିଥିଲେ। ପରେ ସ୍ରଷ୍ଟାର ସମ୍ପାଦକ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ 42 ଜଣ କଳାକାରଙ୍କୁ ନେଇ ଗାନ୍ଧୀଙ୍କ ଓଡ଼ିଶା ନାଟକ ମଞ୍ଚସ୍ଥ ହୋଇଥିଲା। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଗବେଷକ, ସାହିତ୍ୟିକ ଓ ଐତିହାସିକମାନଙ୍କୁ ନେଇ ଏକ କମିଟି ଗଠନ ସହ ଗାନ୍ଧୀଙ୍କ ଓଡ଼ିଶା ଆଗମନର ଐତିହାସିକ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ତଥ୍ୟ ଆଧାରରେ ପୁରୀର ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ଗାନ୍ଧୀଙ୍କ ଓଡ଼ିଶା ନାଟକକୁ 30 ଗୋଟି ଜିଲ୍ଲାରେ ସ୍ଥାନୀୟ କଳାକାରମାନେ ନିର୍ଦ୍ଦିଷ୍ଟ ସମୟରେ ପରିବେଷଣ କରିଥିଲେ। ତେବେ ବାଲେଶ୍ୱରରେ ସ୍ରଷ୍ଟା ଦ୍ୱାରା ପରିବେଷିତ ନାଟକରେ ସୁଲଳିତ କର, ସଂଗ୍ରାମ କେଶରୀ ମହାନ୍ତି, ଅଜୟ ଆଚାର୍ଯ୍ୟ, ଦିବାକର ମହାନ୍ତି, ରଶ୍ମିରଞ୍ଜନ ଦାସ, ରତିକାନ୍ତ ମଲ୍ଲିକ, ସଞ୍ଜୀବ କୁମାର ଜେନା, ବ୍ରହ୍ମନାଥ ରଥ, ପ୍ରଦୀପ ଶତପଥୀ, ଭୀମ ବାରିକ, ଅମିତାଭ ଭଟ୍ଟାଚାର୍ଯ୍ୟ, ଅଜୟ ଆଚାର୍ଯ୍ୟ, ଶ୍ୟାମାରାୟ କର, ରଞ୍ଜନ ଦାସ, ପ୍ରୀତିପନ୍ନା ମହାନ୍ତି, ବର୍ଷା ପରିଡ଼ା, ଦେବେଶ କୁମାର ବେହେରା, ପ୍ରଶାନ୍ତ କୁମାର ସାହୁ, ରଣଜିତା ଦାସ ଅଧିକାରୀ, ଜ୍ୟୋତ୍ସ୍ନା ପରମାଣିକ, ସୁସ୍ମିତା ମିଶ୍ର, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ କଳାକାରମାନେ ଉଚ୍ଚକୋଟୀର ଅଭିନୟ କରିଥିଲେ। ଚାରିଆଡ଼େ ଆପଣମାନେ ଯେଉଁ ମହାତ୍ମାଙ୍କର ଦର୍ଶନ
ଆବଶ୍ୟକ ଔଷଧ ଆଉ ଔଷଧ ହେଉଛି ଧର୍ମଯୁଦ୍ଧ।